ବନ୍ଧୁଗଣ, ଭାଗବତ ଗୀତା ପାଠର ପ୍ରଥମ ଅଧ୍ୟାୟ ତୃତୀୟ ଭାଗକୁ ଆପଣଙ୍କୁ ସ୍ୱାଗତ କରୁଛି। ପୂର୍ବ ଭାଗରେ ଆମେ ଜାଣିଲେ ଦ୍ରୋଣାଚାର୍ଯ୍ୟଙ୍କୁ ପ୍ରସନ୍ନ କରାଇବା ପାଇଁ ଦୁର୍ଯ୍ୟୋଧନ ଯେତେ ବି ପ୍ରୟାସ କରିଥିଲେ ସବୁ ବ୍ୟର୍ଥ ଗଲା। ଦ୍ରୋଣାଚାର୍ଯ୍ୟଙ୍କୁ ମୌନ ରହିବା ଦେଖି ଦୁର୍ଯ୍ୟୋଧନଙ୍କର ମନୋବଳ ବଢାଇବା ପାଇଁ ପିତାମହ ଭୀଷ୍ମଙ୍କର ପ୍ରୟାସକୁ ଆମେ ନିମ୍ନ ଶ୍ଲୋକରୁ ଜାଣିବା। ତସ୍ୟ ସଞ୍ଜୟନ ହର୍ଷ କୁରୁ ବୃଦ୍ଧ ପିତାମହ ସିଂହନାଦ ବିନୋଦ୍ୟୋଚ୍ଚ ଶଙ୍ଖ ଦଦ୍ମୋ ପ୍ରତାପବାନ। ଏଠାରେ ପିତାମହ ଭୀଷ୍ମ ଦୁର୍ଯ୍ୟୋଧନଙ୍କୁ ପ୍ରସନ୍ନ କରାଇବା ପାଇଁ ସିଂହ ପରି ଗର୍ଜନ କରି ଶଙ୍ଖ ବଜାଇଲେ। ବନ୍ଧୁଗଣ, ନିଜର ଆତ୍ମୀୟ ମାନଙ୍କୁ ଦୁଃଖରେ ଦେଖିଲେ ପରିଜନ ମାନେ ତାଙ୍କୁ ଖୁସି କରାଇବା ପାଇଁ ସଦା ପ୍ରୟାସ କରିଥାନ୍ତି। ପିତାମହ ବା ବାଦ ପଡିଥାନ୍ତେ କେମିତି? ହେଲେ ଏଠାରେ ଭାବିବାର ବିଷୟ କି ନିଜର ପ୍ରାଣ ରକ୍ଷା କରିବା ପାଇଁ ଅନ୍ୟାୟକୁ ପ୍ରଶ୍ରୟ ଦେବା, ଦୁର୍ଯ୍ୟୋଧନର ଭୁଲ ଜାଣି ମଧ୍ୟ ତାଙ୍କ ପକ୍ଷରୁ ଯୁଦ୍ଧ କରିବା କେତେ ଦୂର ଯଥାର୍ଥ ଥିଲା? ତତଃ ଶଙ୍ଖାଶ୍ଚ ଭୀର୍ୟଶ୍ଚ ପ୍ରଣବାନକ ଗୋମୁଖାଃ ସଦସୈବ୍ୟାଭ୍ୟହନ୍ୟନ୍ତ ସସପ୍ତସ୍ତୁ ମୂଲୋऽଭବତ୍। ପିତାମହଙ୍କର ଶଙ୍ଖନାଦକୁ ଦେଖି କୁରୁକ୍ଷେତ୍ରରେ ଶଙ୍ଖ, ନାଗରା, ଢୋଲ, ମୃଦଙ୍ଗ ସବୁ ଏକାସାଙ୍ଗେ ବାଜି ଉଠିଲା। ସେ ସବୁର ଶବ୍ଦ ଅତି ଭୟଙ୍କର ଥିଲା। ଆମର ନିତିଦିନ ଜୀବନରେ କିଛି ପରୀକ୍ଷାକୁ ଯିବା ଆଗରୁ ମନୋବଳ ବଢାଇବା ପାଇଁ ଆମେ ବି କିଛି ଏମିତି ହିଁ କରିଥାଉ ନା ବନ୍ଧୁଗଣ? ସେ ଦହି ଚିନି ଖାଇବା ହେଉ ବା ବଡମାନଙ୍କର ଆଶୀର୍ବାଦ ନେବା, ପୂଜା କରିବା, ଏସବୁ ଦ୍ୱାରା ମନରେ ଉତ୍ସାହ ଜାଗ୍ରତ ହୁଏ ଏବଂ ପରୀକ୍ଷାରେ ଆମେ ଆମର 100% ଏଫର୍ଟ ଦେଇଥାଉ। କିଛି ସମାନ କୁରୁକ୍ଷେତ୍ରରେ ଘଟୁଥିଲା ଆଉ ସେହି ସବୁର ସ୍ୱର ଅତି ଭୟଙ୍କର ଥିଲା। ଧୃତରାଷ୍ଟ୍ରଙ୍କର ପ୍ରଥମ ପ୍ରଶ୍ନ, ଯୁଦ୍ଧକ୍ଷେତ୍ରରେ ମୋର ପୁତ୍ରମାନେ କଣ କରୁଛନ୍ତି? ତାହାର ଉତ୍ତରରେ ସଞ୍ଜୟ ଏହି ସବୁ କହୁଥିଲେ। ଏବେ ଧୃତରାଷ୍ଟ୍ରଙ୍କର ପ୍ରଶ୍ନ, ପାଣ୍ଡୁପୁତ୍ରମାନେ କଣ କରୁଛନ୍ତି? ତାର ଉତ୍ତରରେ ସଞ୍ଜୟ ନିମ୍ନ ଶ୍ଲୋକମାନ କହୁଛନ୍ତି। ତତଃ ଶ୍ୱେତେ ରୟେ ଯୁକ୍ତେ ମହତି ସ୍ୟନ୍ଦନେ ସ୍ଥିତଃ ମାଧବଃ ପାଣ୍ଡବଶ୍ଚୈବ ଦିବ୍ୟୋ ଶଙ୍ଖୋ ପ୍ରଦଧ୍ମତୁଃ। କୌରବମାନଙ୍କର ଶଙ୍ଖଧ୍ୱନି ପରେ ଧବଳ ଅଶ୍ୱଯୁକ୍ତ ରଥ ଉପରେ ବିରାଜମାନ ଭଗବାନ ଶ୍ରୀକୃଷ୍ଣ ଓ ପାଣ୍ଡୁପୁତ୍ର ଅର୍ଜୁନ ମଧ୍ୟ ଶଙ୍ଖ ବାଦନ କଲେ। ଯେତେବେଳେ ଅର୍ଜୁନ ଓ ଦୁର୍ଯ୍ୟୋଧନ ମାଧବଙ୍କ ପାଖକୁ ଯୁଦ୍ଧରେ ସାମିଲ କରାଇବା ପାଇଁ ଯାଇଥିଲେ, ତାଙ୍କୁ ଦୁଇଟି ବିକଳ୍ପ ଦିଆଯାଇଥିଲା। ପ୍ରଥମରେ ଥିଲେ ଶ୍ରୀକୃଷ୍ଣଙ୍କର ବିରାଟ ନାରାୟଣୀ ସେନା ଆଉ ଅପର ପକ୍ଷରେ ଯୁଦ୍ଧ ନ କରିବା ପାଇଁ ପ୍ରଣ ନେଇଥିବା ଭଗବାନ ଶ୍ରୀକୃଷ୍ଣ। ଦୁର୍ଯ୍ୟୋଧନ ନାରାୟଣୀ ସେନାକୁ ବାଛିଥିବା ବେଳେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ। ବନ୍ଧୁଗଣ, ଜୀବନରେ ମଧ୍ୟ ବହୁତ ପରିସ୍ଥିତିରେ ଆମକୁ ବିକଳ୍ପ ମିଳେ। ଆମେ ଭାବିଚିନ୍ତି ବିଚାର କରି ଧର୍ମକୁ ଆଖି ଆଗରେ ରଖି ଏକ ବିକଳ୍ପକୁ ବାଛିବା ଦରକାର। କାହିଁକି ନା ବେଳେବେଳେ ଆପଣଙ୍କର ବାଛିଥିବା ବିକଳ୍ପ ହିଁ ଆପଣଙ୍କର ପତନର କାରଣ ହୁଏ। ସେଥିପାଇଁ ବିକଳ୍ପକୁ ଭଲ ଭାବରେ ପରଖି ଆଉଟକମ୍ସକୁ ଆନାଲିସିସ୍ କରି ଉପଯୁକ୍ତ ବିକଳ୍ପକୁ ଚୁଜ୍ କରିବା ଦରକାର। ତେବେ କୁରୁକ୍ଷେତ୍ରରେ ଭଗବାନ ଶ୍ରୀକୃଷ୍ଣ ପାଞ୍ଚଜନ୍ୟ ନାମକ ଶଙ୍ଖକୁ ବଜାଇଲେ। ତତ୍ପଶ୍ଚାତ୍ ଅର୍ଜୁନ ଦେବଦତ୍ତ ନାମକ ଶଙ୍ଖ ଓ ଭୀମ ପୌଣ୍ଡ୍ର ନାମକ ଶଙ୍ଖ ବଜାଇଲେ। ଭଗବାନ ଶ୍ରୀକୃଷ୍ଣଙ୍କର ଶଙ୍ଖର ନାମ ପାଞ୍ଚଜନ୍ୟ କଣ ପାଇଁ ଥିଲା? ଭଗବାନ ପାଞ୍ଚଜନ୍ୟ ନାମକ ଶଙ୍ଖ ରୂପଧାରୀ ଦୈତ୍ୟକୁ ମାରି ତାଙ୍କୁ ଶଙ୍ଖ ରୂପରେ ଧାରଣ କରିଥିବାରୁ ସେ ଶଙ୍ଖର ନାମ ପାଞ୍ଚଜନ୍ୟ ହୋଇଥିଲା। ସେହିପରି ଅର୍ଜୁନ ନିବାତ କବଚ ଆଦି ଅସୁରଙ୍କ ସହ ଯୁଦ୍ଧ କଲାବେଳେ ଇନ୍ଦ୍ର ଅର୍ଜୁନଙ୍କୁ ଦେବଦତ୍ତ ନାମକ ଶଙ୍ଖ ଦେଇଥିଲେ, ଯାହାର ଧ୍ୱନି ଅତି ଉଚ୍ଚ ଓ ଭୟଙ୍କର, ଯାହା ଶତ୍ରୁପକ୍ଷକୁ ଭୟଭୀତ କରାଇ ଦିଏ। ଅନନ୍ତ ବିଜୟଂ ରାଜା କୁନ୍ତିପୁତ୍ରୋ ଯୁଧିଷ୍ଠିରଃ ନକୁଳ ସହଦେବଶ୍ଚ ସୁଘୋଷମଣି ପୁଷ୍ପକୋ। ସେହିପରି ରାଜା ଯୁଧିଷ୍ଠିର ଅନନ୍ତ ବିଜୟ ନାମକ ଶଙ୍ଖ ବଜାଇଲେ। ନକୁଳ ସୁଘୋଷ
ଏବଂ ସହଦେବ ମଣିପୁଷ୍ପକ ନାମକ ଶଙ୍ଖ ବଜାଇଲେ। ସେହିପରି ଶ୍ରେଷ୍ଠ ଧନୁଧାରୀ କାଶୀରାଜ, ଦୃଷ୍ଟଦ୍ୟୁମ୍ନ, ରାଜା ବିରାଟ, ସାତ୍ୟକୀ, ରାଜା ଦ୍ରୁପଦ, ଦ୍ରୌପଦୀଙ୍କର 5 ପୁତ୍ର ଓ ସୁଭଦ୍ରା ପୁତ୍ର ଅଭିମନ୍ୟୁ ମଧ୍ୟ ଭିନ୍ନ ଭିନ୍ନ ଦିଗରୁ ନିଜ ନିଜର ଶଙ୍ଖ ବଜାଇଲେ। ସଘୋଷୋ ଧାତ୍ର ରାଷ୍ଟ୍ରାଣାଂ ହୃଦୟାନି ବ୍ୟାଦାରୟତ୍ ନଭଶ୍ଚ ପୃଥିବୀଂଶ୍ଚୈବ ତୁମୂଳୋ ବ୍ୟନୁନାଦୟନ୍। ଅର୍ଥାତ୍ ପାଣ୍ଡବ ପକ୍ଷର ଶଙ୍ଖନାଦ ଏତେ ଭୟଙ୍କର ଥିଲା କି ଯେ ଆକାଶ ଓ ପୃଥିବୀ ମଧ୍ୟ କମ୍ପମାନ କରି ନ୍ୟାୟ ପକ୍ଷର କୌରବମାନଙ୍କ ହୃଦୟ ବିଦାର କରିଦେଇଥିଲା। ନ୍ୟାୟ ପକ୍ଷରେ ଥିବା ମନୁଷ୍ୟର ହୃଦୟ ସଦା ଭୟରହିତ ଥାଏ। ପାଣ୍ଡବମାନଙ୍କ ପକ୍ଷରେ ନ୍ୟାୟ ଥିଲା, ଧର୍ମ ଥିଲା, ତେଣୁ ସେମାନଙ୍କ ହୃଦୟରେ ଭୟ ନଥିଲା। ଏଥିପାଇଁ କୌରବମାନଙ୍କର 11 ଆରୋହଣୀ ସେନାର ବାଦ୍ୟଧ୍ୱନି ପାଣ୍ଡବ ସେନା ଉପରେ କିଛି ବିଶେଷ ପ୍ରଭାବ ପକାଇଲାନି ବନ୍ଧୁ। ଅଧର୍ମ ହିଁ ଅଧର୍ମୀଙ୍କୁ ବିନାଶ କରେ। ନିଜକୃତ ଅନ୍ୟାୟ ଓ ପାପ ହିଁ ନିଜର ହୃଦୟକୁ ଦୁର୍ବଳ କରାଏ ଓ ପତନ ଆଡ଼କୁ ନେଇଯାଏ। ଏଥିପାଇଁ ପାଣ୍ଡବମାନଙ୍କର 7 ଆରୋହଣୀ ସେନାର ଶଙ୍ଖଧ୍ୱନିରେ କୌରବଙ୍କର ସେନାର ହୃଦୟ ବିଦୀର୍ଣ୍ଣ ହୋଇଗଲା। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହୁଛନ୍ତି, ହେ ମହୀପତି, ନିଜ ସମ୍ମୁଖରେ ଅନ୍ୟାୟ ପକ୍ଷରେ ବିରାଜମାନ ହୋଇଥିବା ରାଜାମାନଙ୍କୁ ଦେଖି ଅର୍ଜୁନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ସେନୟୋରୁଭୟୋର୍मध्ये ରଥଂ ସ୍ଥାପୟ ମେଚ୍ୟୁତ ଯାବଦେତା ନିରୀକ୍ଷେହଂ ଯୋଦ୍ଧୁକାମାନବସ୍ଥିତାନ୍ କୈମୟା ସହ ଯୋଦ୍ଧବ୍ୟମ୍ ଅସ୍ମନରଣଂ ସମୁଦ୍ୟମେ। ଅର୍ଥାତ୍, ହେ ମାଧବ, ଯୁଦ୍ଧକ୍ଷେତ୍ରରେ ଦଣ୍ଡାୟମାନ ଯୁଦ୍ଧବିଳାସୀ ମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ନ ଦେଖିଛି ସେ ପର୍ଯ୍ୟନ୍ତ ଆପଣ ମୋ ରଥକୁ 2 ସେନା ମଧ୍ୟରେ ରଖନ୍ତୁ। ଏଠାରେ ଅର୍ଜୁନ କେଉଁମାନଙ୍କ ସହ ଯୁଦ୍ଧ କରିବେ ସେମାନଙ୍କୁ ଭଲ ଭାବରେ ଦେଖିବାକୁ ଚାହୁଁଛନ୍ତି। ବନ୍ଧୁଗଣ, ଆମେ ବି ଆମ ଜୀବନ ଯୁଦ୍ଧରେ ଅର୍ଜୁନଙ୍କ ପରି ହେବା ଦରକାର। କିଛି ବି ସମସ୍ୟା ଆସିଲେ ନ ଡରି ତାକୁ ଭଲ ଭାବରେ ପ୍ରଥମେ ଆନାଲିସିସ୍ କରିବା ଦରକାର। ଏଠାରେ ଶିକ୍ଷା ମିଳେ ଯେ ସମସ୍ୟା ଆସିଲେ ପ୍ରଥମେ ତାର ଅବସ୍ଥାକୁ ବୁଝିନେବା ଦରକାର। ଏହା ହିଁ ପରିପକ୍ୱତାର ଲକ୍ଷଣ। ଆପଣଙ୍କୁ ଯଦି କିଏ ହର୍ଟ କରିଛନ୍ତି, ସଙ୍ଗେ ସଙ୍ଗେ ତାଙ୍କୁ ହର୍ଟ ବ୍ୟାକ୍ କରିବା ଠିକ୍ ନୁହେଁ। ପ୍ରଥମେ ଜାଣିନେବା ଦରକାର ଅପର ପକ୍ଷର ସିଚୁଏସନ କଣ ଥିଲା। ଯୋଷ୍ୟମାନାନ୍ ବେଖେହଂ ଚ ଏତେତ୍ର ସମାଗତାଃ ଧାତ୍ର ରାଷ୍ଟ୍ରସ୍ୟ ଦୁର୍ବୁଦ୍ଧେ ୟୁଧେ ପ୍ରିୟ ଚିକିତ୍ସବଃ। ଅର୍ଥାତ୍, ଯୁଦ୍ଧରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନଙ୍କର ହିତାକାଂକ୍ଷୀ ସାଜି ଯେଉଁ ରାଜାମାନେ ଏହି ସେନାରେ ଏକତ୍ର ହୋଇଛନ୍ତି ସେମାନଙ୍କୁ ଅର୍ଜୁନ ଦେଖିବାକୁ ଚାହୁଁଛନ୍ତି। ଏଠାରେ ଅର୍ଜୁନ ତାଙ୍କର ଶତ୍ରୁ ଦୁର୍ଯ୍ୟୋଧନଙ୍କ ବିଷୟରେ ଅବଗତ ଅଛନ୍ତି, କିନ୍ତୁ ସେ ଦେଖିବାକୁ ଚାହୁଁଛନ୍ତି ଆଉ କେଉଁ କେଉଁ ଯୋଦ୍ଧାମାନେ ଯୁଦ୍ଧରେ ସାମିଲ ଅଛନ୍ତି। ଏଥିରୁ ଏହି ଶିକ୍ଷା ମିଳେ କି ଆମେ ଆମର ଶତ୍ରୁଙ୍କ ବିଷୟରେ ତ ଜାଣିବା ଦରକାର, ହେଲେ ସବୁଠୁ ଅଧିକ ଦରକାର ଶତ୍ରୁ ସପକ୍ଷରେ କେଉଁ କେଉଁମାନେ ଅଛନ୍ତି, ଶତ୍ରୁଙ୍କ ସହିତ କେଉଁ କେଉଁମାନେ ଛିଡ଼ା ହୋଇଛନ୍ତି ସେମାନଙ୍କ ବିଷୟରେ ଅବଗତ ହେବା।